ପରିଶେଷରେ କନ୍ୟା ରାଶିର ଅଧିପତି ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ର ପୁରୀରେ ଦର୍ଶନ କଲେ କନ୍ୟା ରାଶି ପାଇଁ ରହିଥିବା ସମସ୍ତ ଅଶୁଭତ୍ୱ ଦୂର ହୋଇ କନ୍ୟା ରାଶି ଜାତ ବ୍ୟକ୍ତି ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ। ନମସ୍କାର। ମୁଁ ତପନ ଡାଇଜେଷ୍ଟକୁ ଆପଣଙ୍କୁ ସ୍ୱାଗତ। ଚଳିତ 2025 ମସିହା ମଇ ମାସରେ ଦ୍ୱାଦଶ ରାଶିଚକ୍ରର 12ଟି ଯାକ ରାଶିର ରାଶିଫଳ ଜାଣିବାକୁ ଯିବା ଅବସରରେ ଆମେ ଜାଣିବା ଏହି ସମୟରେ ଦ୍ୱାଦଶ ରାଶିଚକ୍ରରେ ପରିଭ୍ରମଣ କରୁଥିବା 9 ଗୋଟି ମହାଗ୍ରହଙ୍କ ମଧ୍ୟରୁ 4 ଗୋଟି ମହାଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ଗତ ମାର୍ଚ୍ଚ ମାସ 29 ତାରିଖ ଶନିବାର ଶନି ଅମାବାସ୍ୟା ଦିନ ଶନି ମହାଗ୍ରହ ଗୋଚରରେ କୁମ୍ଭ ରାଶି ନିଜ ରାଶି କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିଛନ୍ତି ଏବଂ ଆସନ୍ତା ମେ ମାସ 14 ତାରିଖ ବୁଧବାର ଦିନ ବୃହସ୍ପତି ମହାଗ୍ରହ ଗୋଚରରେ ବୃଷ ରାଶିରୁ ବାହାରି ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ଠିକ୍ ତାର 4 ଦିନ ପରେ ମଇ ମାସ 18 ତାରିଖ ଦିନ ରାହୁ ଏବଂ କେତୁ ମହାଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି 4 ଗୋଟି ବଡ଼ ମହାଗ୍ରହଙ୍କର ରାଶି ପରିବର୍ତ୍ତନରେ ସମଗ୍ର ଦ୍ୱାଦଶ ରାଶିଚକ୍ର ଗଭୀର ଭାବରେ ପ୍ରଭାବିତ ହୋଇଥାଏ। ଆଗକୁ ଜାଣିବା ଏହି ମଇ ମାସ ପାଇଁ ରାଶିଚକ୍ରର 12ଟି ଯାକ ରାଶି ଉପରେ ଏମାନଙ୍କର ଏହି ରାଶି ପରିବର୍ତ୍ତନର କ'ଣ ପ୍ରଭାବ ରହୁଛି। ଆଜିର କ୍ରମରେ ଜାଣିବା ଦ୍ୱାଦଶ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ପାଇଁ 2025 ମସିହା ମଇ ମାସର ମାସିକ ରାଶିଫଳ। ମଇ ମାସର ପ୍ରଥମ ସପ୍ତାହରେ କନ୍ୟା ରାଶିର ଅଧିପତି ବାଣିଜ୍ୟିକ ଗ୍ରହ ବୁଧ କନ୍ୟା ରାଶିର ସପ୍ତମ ଭାବ ମୀନ ରାଶିରେ ଅବସ୍ଥାନ କରୁଥିବାରୁ ଏବଂ ନୀଚ ଭାବରେ ରହିଥିବାରୁ ବେପାର ବାଣିଜ୍ୟ କ୍ଷେତ୍ରରେ ଭଲ ଫଳ ଦେବ ନାହିଁ। ବିଭିନ୍ନ ଆର୍ଥିକ କ୍ଷେତ୍ରରେ ବା ଫିନାନ୍ସିଆଲ ସେକ୍ଟରରେ ପୁଞ୍ଜି ନିବେଶ କରିଥିଲେ ସେଥିରୁ ଭଲ ଲାଭ ନ ମିଳିବାର ସମ୍ଭାବନା ଅଧିକା। ଏହି ସମୟରେ ନୂତନ କରି ପୁଞ୍ଜି ନିବେଶ ନ କରିବା ଭଲ ହେବ। କନ୍ୟା ରାଶିର ଅଧିପତି ବୁଧ ମଇ ମାସ ପ୍ରଥମ ସପ୍ତାହ ପରେ କନ୍ୟା ରାଶିର ଅଷ୍ଟମ ଭାବ ମେଷ ରାଶିରେ ପ୍ରବେଶ କଲେ ମଧ୍ୟମ ଧରଣର ଫଳ ଦେବାର ସମ୍ଭାବନା ରହିବ। ତେଣୁ ମଇ ମାସର ପ୍ରଥମ 3ଟି ସପ୍ତାହ ବାଣିଜ୍ୟିକ ଗ୍ରହ ବୁଧ ବ୍ୟବସାୟ କ୍ଷେତ୍ରରେ ହେଉ କିମ୍ବା ଆର୍ଥିକ କ୍ଷେତ୍ରରେ ହେଉ ଏହିସବୁ କ୍ଷେତ୍ରରେ ଭଲ ଫଳ ପ୍ରଦାନ କରିବାର ସମ୍ଭାବନା ନାହିଁ। ବୁଧ ମହାଗ୍ରହ କନ୍ୟା ରାଶିର ଅଧିପତି ହେବା ସଙ୍ଗେ ସଙ୍ଗେ କନ୍ୟା ରାଶିର ଦଶମ କର୍ମଭାବ ମିଥୁନ ରାଶିର ଅଧିପତି ହୋଇଥିବାରୁ କ୍ୟାରିୟର କ୍ଷେତ୍ର ବା କର୍ମକ୍ଷେତ୍ର ପାଇଁ ମଧ୍ୟ ସମାନ ଅବସ୍ଥା ରହିବ। ମାସର ପ୍ରଥମ ସପ୍ତାହରେ କର୍ମକ୍ଷେତ୍ରରେ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ସାବଧାନତା ଅବଲମ୍ବନ କରିବା ଉଚିତ ହେବ। ମଇ ମାସର ପ୍ରଥମ ସପ୍ତାହ ପରେ ବୁଧ ମଇ 23 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ଭାବ ମେଷ ରାଶିରେ ଏବଂ ତାପରେ ନବମ ଭାବ ବୃଷ ରାଶିରେ ଅବସ୍ଥାନ କରୁଥିବାରୁ ମଇ ମାସଟିରେ କନ୍ୟା ରାଶି ବ୍ୟକ୍ତି କୌଣସି ପ୍ରକାର ରିସ୍କ ନେବା ଉଚିତ ହେବ ନାହିଁ। ବୁଝି ବିଚାରି ଧୈର୍ଯ୍ୟର ସହିତ କାର୍ଯ୍ୟ କରିଲେ କର୍ମକ୍ଷେତ୍ରରେ ବିଶେଷ ସଫଳତା ଅର୍ଜନ କରିପାରିବେ। ତରବର ହୋଇ କୌଣସି କାର୍ଯ୍ୟ କରିବେ ନାହିଁ। ମଇ ମାସରେ କନ୍ୟା ରାଶିର ଜାତ ବ୍ୟକ୍ତିବିଶେଷଙ୍କ ଆର୍ଥିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଲାଭ କରିବେ। ଦ୍ୱିତୀୟ ଧନଭାବ ତୁଳା ରାଶିର ଅଧିପତି ଶୁକ୍ର ସପ୍ତମ ବାଣିଜ୍ୟ ସ୍ଥାନରେ ଉଚ୍ଚ ହୋଇ ରହିବା ବାଣିଜ୍ୟ ବ୍ୟବସାୟରୁ ଧନଲାଭର ସୂଚନା ଦେଲେ ମଧ୍ୟ ବାଧକ ସ୍ଥାନ ହେତୁ ଧନ ମିଳିବାରେ
ପ୍ରବଳ ବା ବାଧାର ସମ୍ମୁଖୀନ ହେବେ। ସହଜେ କନ୍ୟା ରାଶି ଅଧିପତି ବୁଧ ଗ୍ରହଙ୍କର ଗୋଚରୀୟ ସ୍ଥିତି ଠିକ୍ ରହିନଥିବ। ଆୟ ବା ଲାଭ ସ୍ଥାନରେ ରହିଥିବା ମଙ୍ଗଳ ସାମାନ୍ୟରୁ ମଧ୍ୟମ ଧରଣର ଫଳ ପ୍ରଦାନ କରିପାରେ। ହୁଏତ ନିଜ ପରାକ୍ରମରେ କିଛି ମାତ୍ରାରେ ଲାଭ କମାଇ ପାରନ୍ତି। ଧନକାରକ ଗ୍ରହ ବୃହସ୍ପତି ମାସର ଦ୍ୱିତୀୟାର୍ଦ୍ଧରେ କନ୍ୟା ରାଶିର କର୍ମ ଭାବରେ ଅବସ୍ଥାନ କରି ଧନସ୍ଥାନ ଉପରକୁ ଦୃଷ୍ଟି ପ୍ରଦାନ କଲେ କର୍ମକ୍ଷେତ୍ରରୁ କିଛି ମାତ୍ରାରେ ଧନପ୍ରାପ୍ତି ହେବାର ଆଶା ରହିଛି। ପ୍ରେମ ସମ୍ପର୍କ ବା ଲଭ୍ ଲାଇଫ୍ରେ ଥିବା ପୁଅ ଝିଅଙ୍କ ପାଇଁ ମଇ ମାସଟି ଅନୁକୂଳ ଫଳ ପ୍ରଦାନ କରିବ ନାହିଁ। କନ୍ୟା ରାଶିର ପଞ୍ଚମ ସ୍ଥାନର ଅଧିପତି ଶନି ଷଷ୍ଠ ଭାବରେ କନ୍ୟା ରାଶିର ଅଧିପତି ବୁଧ ସହିତ ଯୁକ୍ତ ହୋଇ ରହିବା ମାସର ପ୍ରଥମ ସପ୍ତାହରେ ପ୍ରେମ ସମ୍ପର୍କରେ ନୀଚ ଫଳ ପ୍ରଦାନ କରିବ। ପୁଅ ଓ ଝିଅ ପରସ୍ପରର ନିକଟତର ହେବାକୁ ଚେଷ୍ଟା କଲେ ମଧ୍ୟ ଗ୍ରହ ଦୋଷରୁ ଏହି ସମ୍ପର୍କଟି ବିଳମ୍ବିତ ହେବ। ପୁନଶ୍ଚ ପଞ୍ଚମ ସ୍ଥାନ ଉପରକୁ ମଙ୍ଗଳଙ୍କ ଦୃଷ୍ଟି ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ମଙ୍ଗଳ ସର୍ବ ଅମଙ୍ଗଳର କାରଣ ହୋଇଥିବାରୁ ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ଲଗାଇ ଦେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ପରିଣୟ ବା ବିବାହ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣାଯାଏ ମଇ ମାସରେ କନ୍ୟା ରାଶି ପାଇଁ ବହୁତ ଗୁଡ଼ିଏ ବିବାହ ପ୍ରସ୍ତାବ ଆସିଲେ ମଧ୍ୟ ସପ୍ତମ ବାଧକ ସ୍ଥାନରେ ଶୁକ୍ର ମହାଗ୍ରହଙ୍କର ଅବସ୍ଥିତି ବିବାହ ସ୍ଥିର କରିବାରେ ପ୍ରବଳ ବାଧା ସୃଷ୍ଟି କରିବ। ସେଥିପାଇଁ ଉପଯୁକ୍ତ ପ୍ରତିକାର କରାଗଲେ ଶୁଭ ପରିଣାମ ପାଇପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ମଇ ମାସଟି କନ୍ୟା ରାଶି ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରଦାନ କରିପାରେ। କନ୍ୟା ରାଶିର ଷଷ୍ଠ ସ୍ଥାନର ଅଧିପତି ଶନି ସପ୍ତମ ଭାବ ମୀନ ରାଶିରେ ରହି କନ୍ୟା ରାଶିକୁ ଦୃଷ୍ଟି ଦେଉଥିବାରୁ ଶରୀରରେ ବାୟୁ ବିକାର ଜନିତ ରୋଗ ସୃଷ୍ଟି ହୋଇପାରେ। ଶନି ରାହୁଯୁକ୍ତ ଥିବାରୁ ଚର୍ମଗତ ରୋଗ ଦେଖାଯିବାର ମଧ୍ୟ ସମ୍ଭାବନା ରହିଅଛି। ଶନି ଶୁକ୍ରଙ୍କର ମୀନ ରାଶିରେ ଏକତ୍ର ଅବସ୍ଥିତି ଓ କନ୍ୟା ରାଶି ଉପରକୁ ଦୃଷ୍ଟି ପ୍ରଦାନ ମଧୁମେହ ବା ଡାଇବେଟିକ୍ ରୋଗ ପ୍ରତି ସାବଧାନତା ଅବଲମ୍ବନ କରିବା ପାଇଁ ସଂକେତ ପ୍ରଦାନ କରୁଛି। ଏ ତ ଗଲା ମୋଟାମୋଟି ଭାବରେ କନ୍ୟା ରାଶି ପାଇଁ ମଇ ମାସର ମାସିକ ରାଶି ଫଳ। ମାସଟିରେ ରହିଥିବା ଅଶୁଭତ୍ୱକୁ ଦୂର କରି ଶୁଭ ଫଳ ପାଇବା ନିମନ୍ତେ କନ୍ୟା ରାଶି ଜାତ ବ୍ୟକ୍ତି ପ୍ରତ୍ୟହ ଲକ୍ଷ୍ମୀ ନାରାୟଣଙ୍କର ପୂଜାର୍ଚ୍ଚନା କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କଲେ ସମସ୍ତ ପ୍ରକାର ବିପଦରୁ ରକ୍ଷା ମିଳିଥାଏ। ପରିଶେଷରେ କନ୍ୟା ରାଶିର ଅଧିପତି ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ର ପୁରୀରେ ଦର୍ଶନ କଲେ କନ୍ୟା ରାଶି ପାଇଁ ରହିଥିବା ସମସ୍ତ ଅଶୁଭତ୍ୱ ଦୂର ହୋଇ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। ନମସ୍କାର। ତପନ।